नमस्कार प्रश्नकाल को स्वागत करुच शांति भूषण आज प्रश्नकाल प्रसंग रही है प्रत्यावर्तन प्राथमिकता आम कौ युक्रेन में फसी भारतीय मान फेरे आने सुरक्षित भाव फेरे आने सरकार केंद्र सरकार जो प्राथमिकता दौरान और बर्तमान चार मंत्री को युक्रेन पड़ोसी राज्य मान पठा जाने जो मैंने फसिक रही विशेषकर भारतीय मैंने जो छात्र छात्री से सुरक्षित भाव भारत को फेरे आने व्यवस्था करेंगे जो मैंने जाने हरदीप पुरी ज्योतिरादित्य सिंधिया किरण रिजिजु और भिके सिंह इन्हें युक्रेन पड़ोसी राज्य मानक जी से जो मैंने युक्रेन फसी जो पिला पहुँचा पर सुरक्षित फेरे आने वर्तमान सुधा पाखापाखि 1400 पिला फेरिकी आसिले आज यही प्रसंग में आम आलोचना जो मैंने आज आम सहित प्रश्नकाल जोड़ी हे युक्रेन फसी छात्री सी आम सहित जूम्रे जोड़ी हे सहित आम सहित वैदेशिक व्यापार विशेषज्ञ सीताकांत मिश्र जोड़ी एवं आम सहित जो परिवार अच्छा जो मानक पिला वर्तमान फसिक रही बनबाहा जोड़ी हे झारसुड़ आम सहित भुवनेश्वर में गोटे पर जोड़ी हे जो मैंने वर्तमान फेरिकी आसी भारत फेरिकी भुवनेश्वर आसे पर जोड़ी हे समस्त को स्वागत करुँ प्रथम आप तथ्य पर नजर पका वर्तमान प्रधानमंत्री उच्चस्तरीय बैठक कर आज दिन तमाम बैठक चली जो रणनीति प्रस्तुत ऑपरेशन गंगा माध्यम रे जो पिला फेरे आने से बैठक एवं भी जारी रही से विजुअल में अनुरोध करेंगे से विजुअल आपको देखेबे एवं जो तथ्य कथा मुझे कहती नागरिकों सुरक्षित प्रत्यावर्तन हो सरकार प्राथमिकता एवं भारतीयों को उद्धार करने सरकार जो रणनीति प्रस्तुत करते रणनीति जब आप देखिए युक्रेन पड़ोसी राष्ट्रगुड़ी को चार केन्द्रमंत्री को पठा जाइए से मंत्री मैंने हरदीप पुरी ज्योतिरादित्य सिंधिया किरण रिजिजु और भिके सिंह रोमानिया और मोल्डोवा यही दायित्व में ज्योतिरादित्य सिंधिया अच्छा किरण रिजिजु को स्लोभाकिया दायित्व दि जाए हंगेरी जी हरदीप पुरी और पोलैंड जी भिके सिंह यही राष्ट्र मानक पहुँचवा पर युक्रेन पिला जो फसिक अच्छा पहुँचा पर सुरक्षित प्रत्यावर्तन ये मंत्री मैंने दायित्व नहीं विमान यात्रा पूर्व वर्तमान निष्पत्ति जे आरटीपीसीआर रिपोर्ट नेगेटिव आउ जरूरी ना वैक्सीन सर्टिफिकेट बाध्यतामूलक ना जहाँ तथ्य आसुच्छी वर्तमान सुधा युक्रेन में पाठ पढ़ुं 18,095 पिला छटी पर्यायर एम भितर 1400 पिला फेरले 8,000 पिला युक्रेन छाड़ी से पाखापाखि 2,000 पिला अच्छा कहुच्छे आम आलोचना को आरंभ करवा आम सहित जो पर अच्छा युक्रेन फसी पाने फैमिली अच्छा मुझे जावाप चाहिए प्रथम से पाखक आम सहित जोड़ी बनबाहालु निवेदिता मैडम लक्ष्मीप्रिया मैडम निवेदिता बेहरा और लक्ष्मीप्रिया नायक निवेदिता निवेदिता मैडम आप प्रथम कहतु आप हाँ किए अच्छा पुओ ना झी किए अच्छा युक्रेन में आज दिन में से सहित केत कथाई अज्ञा मो झी अच्छी ये कौन खार्किव रे युक्रेन रे खार्किव टाउन रे अच्छी आउ से एमबीबीएस करची सेठी आउ आज मो 6टा बेल पुता संगे कथा आइतली अच्छा से एबे कोठी अछंदी किछ बंकर माने सुरक्षित अछंदी से बाबत रे किछ सूचना एवं जो सीमा को जाई की पुनी प्रत्यावर्तन पे कोन व्यवस्था से ने किछ सूचना दै छंदी से आज्ञा सीए तो से मेट्रो बंकर भितर अच्छी से मेट्रो ट्रेन अंडरग्राउंड जो अच्छी सेठे अच्छी आउ आज मुता संगे कथा बेलू से कहूला आज गोटे ट्रेन सेठू बाहर तो से माने बोधे काली जो ट्रेन अच्छी से बाहर को चेष्टा करेंगे से माने अच्छा तो से माने वर्तमान सुरक्षित अच्छा ये जाणी ये खबर पाई आप आश्वस्त अच्छा आज्ञा आज्ञा हाँ जरूर माने से माने भलरे अच्छा बोल कि शुणी के जहाँ भी हम मान धैर्य धरीचु अच्छा लक्ष्मीप्रिया मैडम आप पाखे जी बस आप कहतु आपण किए पुना झी किए पढ़ुं मोर झियो अच्छे सर आउ से एमबीबीएस फाइनल ईयर रे अच्छे से खारकिव शहर रे वर्तमान से माने तो बहुत पैनिक सिचुएशन रे अछंती -2 डिग्री अच्छे से टेम्परेचर आउ से माने सेठी जते बेले मेट्रो रे अछंती 4 दिन हला गाधुआ पाधुआ खाद्य सामग्री तांको पाखरे जा थिला सब सर्वा को गो गलाणी किछि सुखा खाद्य तांको पाखरे रखिथिले आउ एबे तांको पाखरे टोटली आउ किछि सुविधा नाही से माने बहुत पैनिक सिचुएशन रे अछंती काली बधे से माने सेठारु बाहरिबे अच्छा
ସେମାନେ କେଉଁ ଜାଗାକୁ ଯିବେ? ଯେଉଁ ଖାର୍କିଭରେ ଅଛନ୍ତି, ଏଇଟା ତ ପୂର୍ବ ୟୁକ୍ରେନ୍ ଅଛନ୍ତି, ସେମାନେ ଯେଉଁ ସୀମାକୁ ଯାଇକି କେଉଁଠି ପହଞ୍ଚିବେ ଏବଂ ସେ ବାବଦରେ କିଛି ସୂଚନା ଦେଇଛନ୍ତି ଆପଣଙ୍କୁ? କେଉଁଠୁ ସେମାନଙ୍କୁ ମାନେ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ, ସେ ବାବଦରେ କିଛି ଖବର ଅଛି? ସେମାନେ ଲିବିଭ୍ ବର୍ଡରକୁ ଯିବେ। ଆଚ୍ଛା, ଖାର୍କିଭରୁ ଟ୍ରେନ୍ରେ ଲିବିଭ୍ ବର୍ଡରକୁ ଯାଇ ସେଠାରୁ ପୁଣି ଇଣ୍ଡିଆନ୍ ଆମ୍ବାସି ଆମ ସେଠି ଯୋଗାଯୋଗ କରିଥିଲେ ଯେ ସେଠି ବସ୍ରୁ ସେମାନଙ୍କୁ ବୋଧେ ବୁଡାପେଷ୍ଟ ନହେଲେ ପୋଲାଣ୍ଡ ସହରକୁ ନେଇକି ଯିବେ। ପୋଲାଣ୍ଡ କେତେ ଦୂରରେ, ସୀମାର କେତେ ଦୂରରେ, ଯେଉଁ ଆପଣ କହୁଛନ୍ତି ପୋଲାଣ୍ଡ ଠୁ କେତେ ଦୂରରେ ସେମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଆସନ୍ତାକାଲି କେତେବେଳେ ପହଞ୍ଚିବେ ସେ କଥା କିଛି କହିଛନ୍ତି ଆପଣଙ୍କୁ? ଆସନ୍ତାକାଲି ସେମାନେ ୟୁକ୍ରେନ୍ ଟାଇମ୍ 3 ବେଳେ ସେଠାରୁ ଟ୍ରେନ୍ ଧରିବେ। ଆଚ୍ଛା, ଆଉ ସେମାନେ ପହଞ୍ଚିଲା ବେଳକୁ ଲିବିଭ୍ 13 ସମୟ ଲାଗିବ ବୋଲି କହୁଥିଲା। ଆଚ୍ଛା, ସେମାନେ କିନ୍ତୁ ବର୍ତ୍ତମାନ ଯେତିକି ସୂଚନା ଆପଣ ପାଇଛନ୍ତି, ଆଜି କେତେବେଳେ ଆପଣ କଥା ହେଇଥିଲେ, ସୁରକ୍ଷିତ ଅଛନ୍ତି ବୋଲି କହିଛନ୍ତି ଆପଣଙ୍କୁ? 6:30 ବେଳେ ସେ କଲ୍ କରିଥିଲା ଝିଅ, ଆଉ ସେ ସବୁ ତାଙ୍କର ପାସପୋର୍ଟ ଫାସପୋର୍ଟ ସବୁ ଡକ୍ୟୁମେଣ୍ଟ ନେଇକି ଆସିଥିଲେ, ପାଖରେ ରଖିଛନ୍ତି ସବୁ। ଆଜ୍ଞା, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରୁଛି। ଆମ ସହିତ ସଞ୍ଜୟ କୁମାର ବାବୁ ଅଛନ୍ତି, ଯିଏ ଭୁବନେଶ୍ୱର ଯୋଡ଼ିଛନ୍ତି। ସଞ୍ଜୟ ବାବୁ, ଆପଣ ୟୁକ୍ରେନ୍ରୁ କେବେ ଫେରିଲେ ଏବଂ ଯେତେବେଳେ ଆପଣ ଫେରିଲେ ସେତେବେଳେ ସ୍ଥିତି କ'ଣ ଥିଲା? ଏବେକାର ସ୍ଥିତି ଆପଣ ଯେଉଁ ଦେଖୁଛନ୍ତି ଗଣମାଧ୍ୟମରୁ, ଜାତୀୟ ଗଣମାଧ୍ୟମରୁ, କେମିତି ଭାବୁଛନ୍ତି ଯେ ସେତେବେଳେ ଯେତେବେଳେ ଆପଣ ଫେରିଲେ, ଏଇ ଭୁବନେଶ୍ୱର ଫେରିଲେ ସେତେବେଳେ ସ୍ଥିତି କ'ଣ ଥିଲା? ପ୍ରଥମେ ଆପଣମାନଙ୍କର ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ 19 ଦିନ ୟୁକ୍ରେନ୍ରୁ ଛାଡ଼ିଥିଲି, 20 ଦିନ ସକାଳେ ସେଠି ୱାର୍ ଷ୍ଟାର୍ଟ ହେଇଯାଇଥିଲା, 21 ଦିନ ସକାଳେ। ଆଜ୍ଞା, ଯେତେବେଳେ ମୁଁ ୟୁକ୍ରେନ୍ ଛାଡ଼ିଲି ସେତେବେଳେ ବହୁତ ପ୍ୟାନିକ୍ ସିଚୁଏସନ୍ ଥିଲା ୟୁକ୍ରେନ୍ରେ, କିଭ୍ରେ। ମୁଁ କିଭ୍ରେ ରହେ। ଆଜ୍ଞା, ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ବି ଇନଷ୍ଟ୍ରକ୍ସନ୍ ଆସିଯାଇଥିଲା ଯେ ଦେଶରେ କିଛି ବିପତ୍ତି ଆସିପାରେ, ସେଥିପାଇଁ ଆମମାନଙ୍କର ମୋର 2 ଛୁଆ ଅଛନ୍ତି, ସେମାନଙ୍କୁ ଏଇସବୁ ବିଷୟ ଚିନ୍ତା କରି ପ୍ରଥମେ ଡିସାଇଡ଼୍ କଲୁ ଆମେ ବାହାରିଯିବୁ। ବାହାରିଗଲା ପରେ ଆମେ ଦୁବାଇରେ ପହଞ୍ଚିଲୁ, ଦୁବାଇରେ ପହଞ୍ଚିଲା ପରେ ଜାଣିବାକୁ ପାଇଲି ଯେ ବମ୍ବିଂ ଷ୍ଟାର୍ଟ ହେଇଯାଇଛି। ଯାହା ଖବର ପାଇଲି ବର୍ତ୍ତମାନ କିଭ୍ ସହରଟି ପୁରା ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲାଣି। ଇଷ୍ଟ ୟୁରୋପର କିଭ୍ ସହର ହେଉଛି ଗୋଟେ ସୁନ୍ଦର ସହର, ଆଣ୍ଡ ସେଠି ବହୁତ ଜୋରରେ ଫାଇଟିଂ ଚାଲିଛି। ଆଣ୍ଡ ସେକେଣ୍ଡ ଲାର୍ଜେଷ୍ଟ ସିଟି ହେଉଛି ୟୁକ୍ରେନ୍ର ଖାର୍କିଭ୍। ସେ ମ୍ୟାଡ଼ାମ୍ ଯେଉଁ କହୁଥିଲେ ତାଙ୍କର ଛୁଆ ଅଛନ୍ତି, ଆଉ ସେଠି ଖାର୍କିଭ୍ ମେଡ଼ିକାଲ କଲେଜ ଅଛି, ସେଠି ରଫଲି 4,000-5,000 ଇଣ୍ଡିଆନ୍ ଛୁଆ ପାଠ ପଢ଼ୁଛନ୍ତି। ଆଣ୍ଡ ସେଠୁ ୱେଷ୍ଟ ପାର୍ଟ ଅଫ୍ ୟୁକ୍ରେନ୍ ଯେଉଁଟା ପୋଲାଣ୍ଡ ହଙ୍ଗେରୀ ସ୍ଲୋଭାକିଆ, ସେଟା ଗୋଟେ ଲମ୍ବା ଡିଷ୍ଟାନ୍ସ। ଏବେ ସେଠି ଫାୟରିଂ ଜୋର ଚାଲିଛି, ଯାହାଫଳରେ କି ଟ୍ରେନ୍ ମୁଭମେଣ୍ଟ ବି ବହୁତ ଡିଫିକଲ୍ଟ ଅଛି। ଆଣ୍ଡ ଛୁଆମାନେ ଯେଉଁମାନେ ଫୋନ୍ କରୁଛନ୍ତି ସେମାନଙ୍କୁ ବି ଆଡ଼ଭାଇସ୍ କରାଯାଉଛି ବେଶୀ ନ ବାହାରିବା ପାଇଁ, କାରଣ ବାହାରିକି ହଷ୍ଟେଲରୁ ବାହାରିକି ଆସିକି ରେଲୱେ ଷ୍ଟେସନ୍ ପହଞ୍ଚିବା ପର୍ଯ୍ୟନ୍ତ ବି କିଛି ଅଘଟଣ ହେଇପାରେ। ଆଚ୍ଛା, ସଞ୍ଜୟ ବାବୁ, ଆପଣ ଆପଣ ପୁରା ପରିବାର ସହିତ ରହୁଥିଲେ, ଆପଣ ଖବର ପାଇକି ଆଗୁଆ 19 ପଳେଇ ଆସିଛନ୍ତି, ପୁରା ପରିବାର ସହିତ ରହୁଥିଲେ, ମୋର ଆପଣଙ୍କୁ ପ୍ରଶ୍ନ, ଏଠି ଆପଣଙ୍କ ଯୋଗାଯୋଗରେ ଏବେ ବି ଓଡ଼ିଆ ଲୋକ ସେଠି ଆଖପାଖରେ କେଉଁଠି ଥିବେ, ସେମାନଙ୍କ ସହିତ କଥାବାର୍ତ୍ତା ହେଇପାରୁଛି ନା ହେଇପାରୁନି? ଆଜ୍ଞା, ସବୁବେଳେ କଥାବାର୍ତ୍ତା ଚାଲିଛି, ଏଭ୍ରି 30-45 ଭିତରେ କଥାବାର୍ତ୍ତା ଚାଲିଛି, ଇଣ୍ଟରନେଟ୍ କାମ କରୁଛି ଏପର୍ଯ୍ୟନ୍ତ। ଯେଉଁମାନେ ଓଡ଼ିଆ ଥିଲେ, ଓଡ଼ିଆ ପିଲାମାନେ ବହୁତ ଅଛନ୍ତି, ଫ୍ୟାମିଲି ବେଶୀ ନାହାନ୍ତି, ଯେଉଁମାନେ ଥିଲେ ସେମାନେ କିଛି ଲୋକ ବାହାରି ଯାଇଛନ୍ତି, କିଛି ଲୋକ ଟ୍ରାଏ କରୁଛନ୍ତି ବାହାରିବା ପାଇଁ, କାରଣ ଯେଉଁମାନେ କିଭ୍ରେ ଥିଲେ କର୍ଫ୍ୟୁ ହେଇଥିବାରୁ ସେମାନେ ମୁଭମେଣ୍ଟ କରିପାରୁନାହାନ୍ତି। ଆଣ୍ଡ ଗୋଟେ ପାର୍ଟ ଖାଲି ଖୋଲା ଅଛି, ୱେଷ୍ଟର୍ନ ୟୁକ୍ରେନ୍ ପାର୍ଟ, ସେଇ ପଟେ ହିଁ ଲୋକମାନେ ଯାହା ବାହାରୁଛନ୍ତି, କିନ୍ତୁ ସେଇପଟରେ ରୋଡ଼ରେ ଟ୍ରାଫିକ୍ ଏତେ ଅଛି ଯେ ଡିଷ୍ଟାନ୍ସ କଭର କରିବା ବହୁତ ଟାଇମ୍ ଲାଗୁଛି। ନିଶ୍ଚିତ ଭାବରେ ଏବେ ଯାହା ଆଡ଼ଭାଇଜରୀ ଜାରି ହେଇଛି, ମୁଁ ସୀତାକାନ୍ତ ବାବୁଙ୍କ ବାବୁ ଜାଣିବା ପାଇଁ ଚାହୁଁଛି ଯେ ଇଣ୍ଡିଆନ୍ ଏମ୍ବାସି ତରଫରୁ ଯେଉଁ ଆଡ଼ଭାଇଜରୀ ଜାରି ହେଇଛି ସେଥିରେ କୁହାଯାଇଛି ଯେ କର୍ଫ୍ୟୁ କ୍ୟୁବ୍ରୁ ମାନେ ଲିଫ୍ଟେଡ଼୍ ହେଇଯାଇଛି, ଉଠିଯାଇଛି, ତେଣୁ ଯେଉଁମାନେ ୱେଷ୍ଟର୍ଣ୍ଣ ପାର୍ଟକୁ ଜର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି ରେଲୱେ ଷ୍ଟେସନକୁ ପିଲାମାନଙ୍କୁ ଆଡ଼ଭାଇସ୍ କରାଯାଉଛି ସେମାନେ ଯିବେ। ସୀତାକାନ୍ତ ବାବୁ, ବର୍ତ୍ତମାନ ସିଚୁଏସନ୍ ଏବଂ ଭାରତରେ ଏବେ ବୈଦେଶିକ ମନ୍ତ୍ରଣାଳୟ କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି? 4 ମନ୍ତ୍ରୀଙ୍କୁ ପଠାଉଛନ୍ତି ସେଠିକି ଏବଂ ଯେଉଁମାନେ ପଡ଼ୋଶୀ ରାଷ୍ଟ୍ରରୁ ସେମାନଙ୍କୁ ଉଦ୍ଧାର କରିକି ଅଣାଯିବ ପିଲାମାନଙ୍କୁ, ଏଇ ଅପରେସନ୍ ଗଙ୍ଗାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତର ଯୋଉ ଇଭାକୁଏସନ୍ ଷ୍ଟ୍ରାଟେଜିଟା ହେଉଛି ଜିରୋ ଟଲରେନ୍ସ ଷ୍ଟ୍ରାଟେଜି, ଏଇଟା କେବଳ ନୁହେଁ, ଟିକେ ପୂର୍ବରୁ ଆପଣ ଦେଖିଛନ୍ତି ଆଫଗାନିସ୍ତାନର କେମିତି ଇଭାକୁଏସନ୍ କରାହେଲା, ଆଉ ପ୍ୟାଣ୍ଡେମିକ ସମୟରେ ଯେତେବେଳେ କରୋନା ସାରା ବିଶ୍ୱରେ ଥିଲା, ସାରା ବିଶ୍ୱର ଲୋକଙ୍କୁ ଉଠେଇକି ଆଣିକି ଭାରତ ଏଇ ସରକାର ସୁରକ୍ଷାର ସହିତ ଆସିକି ପହଞ୍ଚିଛି। ଯେତେବେଳେ ଆମେ ୟୁକ୍ରେନର କଥା ଦେଖୁଛେ, ୟୁକ୍ରେନଟା ଗୋଟେ ୱାର୍ ଜୋନ୍ ବର୍ତ୍ତମାନ, ଆଉ ଯୋଉ ଅଭିଭାବକ ମାନେ ବି ବସିଛନ୍ତି ଏଠି, ସେମାନେ ଟିକେ ମୁଁ ତାଙ୍କୁ ୟୁନୋ ଜଣେଇବାକୁ ଚାହୁଁଛି, ସାନ୍ତ୍ୱନା ଦେବାକୁ ଚାହୁଁଛି ଯେ ୟୁକ୍ରେନଟା ବର୍ତ୍ତମାନ ଗୋଟେ ୱାର୍ ଜୋନ୍, ୱାର୍ ଜୋନ୍ରେ ବହୁତ କଟକଣା ରହେ, ବହୁତ କନଫ୍ୟୁଜନ୍ ରହେ, ବହୁତ ଆଗ୍ରେସନ୍ ବି ରହେ, ବର୍ଡର ପୋଷ୍ଟ ଗୁଡାକ ପର୍ଟିକୁଲାରଲି ଟେନ୍ସ ହେଇଯାଏ, ଦୁଇ ପାଖ ବର୍ଡର ଗୁଡା ଟେନ୍ସ ହେଇଯାଏ, ତେଣୁ ଏଇଟା ଗୋଟେ ୟୁନିକ୍ ସିଚୁଏସନ୍। ଆଉ ଭାରତ ସରକାର ପର୍ଟିକୁଲାରଲି ଏଇଟାକୁ ଧ୍ୟାନରେ ରଖି ସବୁ ପାର୍ଟିଜକୁ କୋଡିନେଟ୍ କରୁଛି। ଆଉ ପର୍ଟିକୁଲାରଲି ମୁଁ କହିବାକୁ ଚାହୁଁଛି ଯୋଉ କେତେଟା ଦୁଃଖଦ ଘଟଣା ବି ଆସିଛି, ଭାଇରାଲ ହଉଛି ଭିଡିଓରେ ଯେ ଇଣ୍ଡିଆନ ଷ୍ଟୁଡେଣ୍ଟ ମାନଙ୍କୁ ସେଠି ମିସ୍ହାଣ୍ଡଲିଂ କରାହେଇଛି, ତାକୁ ମଧ୍ୟ ଇମିଡିଏଟଲି ଟେକ୍ଅପ୍ କରିଛି ବୈଦେଶିକ ମନ୍ତ୍ରଣାଳୟ। ଆମର ଫରେନ୍ ସେକ୍ରେଟାରୀ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଇମିଡିଏଟଲି ୟୁକ୍ରେନ୍ ଆଉ ମସ୍କୋ ସହିତ କଥାବାର୍ତ୍ତା କରିଛନ୍ତି, ଆଉ ଜଣାପଡୁଛି ଯେ ପୋଲାଣ୍ଡର ସେ ଯୋଉ ବର୍ଡରଟା ବର୍ତ୍ତମାନ ଟିକେ ଶାନ୍ତ ହେବାକୁ ଯାଉଛି। ଆଉ ଆପଣ ମୁଁ ଏଇ ଅଭିଭାବକ ମାନଙ୍କୁ ମଧ୍ୟ କହିବି, ଏଇ ଇଭିନିଂରେ ଆଜି ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରଣାଳୟର ଯୋଉ ଗୋଟେ ପ୍ରେସ୍ ବ୍ରିଫିଂ ହେଇଛି, ବକ୍ତବ୍ୟ ଆସିଛି, ବହୁତ ଇନଫର୍ମେସନ ସେମାନେ ଦେଇଛନ୍ତି, ସେଇଥିରେ କୁହାଯାଇଛି ଯେ ଟିକେ ସାନ୍ତ୍ୱନା ଶାନ୍ତ ହେବାକୁ ଯାଉଛି ପରିସ୍ଥିତି, ଆଉ ସବୁ ଷ୍ଟୁଡେଣ୍ଟ ମାନଙ୍କୁ କୁହାଯାଇଛି ଯେ ତମେ ଯେତେବେଳେ ଶାନ୍ତ ପରିସ୍ଥିତି ଅଛି ୱେଷ୍ଟର୍ଣ୍ଣ ବର୍ଡରକୁ ମୁଭ୍ କର ଧୀରେ ଧୀରେ। ଆଉ ଇଭିନ୍ ୟୁକ୍ରେନିଆନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସ୍ପେଶିଆଲ ଟ୍ରେନ୍ ଚଲେଇବା ଆରମ୍ଭ କରିଛି ଇଭାକୁଏସନ ପାଇଁ, ତାକୁ ବିନା ପଇସାରେ ମାହାଳିଆରେ ଇଭାକୁଏସନ କରିବ ୱେଷ୍ଟର୍ଣ୍ଣ ସାଇଡ୍କୁ, ଆଉ ୱେଷ୍ଟର୍ଣ୍ଣ ସାଇଡ୍ର ସହରରେ ଯାଇକି ଷ୍ଟୁଡେଣ୍ଟ ମାନେ ସେଇଠି କୋଉଠି ଗୋଟେ ଆକୋମୋଡେସନ ହୁଅନ୍ତୁ, ବର୍ଡରକୁ ନ ଯିବେନି। ଆଚ୍ଛା, ଆଉ ଯୋଉ ଆମର ଏମ୍ଇଏ ବ୍ରିଫିଂ ସେଣ୍ଟର ଅଛି, ଆଉ ଯୋଉ ପୋଷ୍ଟ କରାହେଇଛି ତାକୁ କଣ୍ଟାକ୍ଟ କରନ୍ତୁ, ବା ସେମାନେ ତମକୁ ରିଚ୍ କରିବେ ଯଦି ତମେ ଇନଫର୍ମେସନ ଦବ ତମେ କୋଉଠି ସେଇ ପାଖାପାଖ ସହରରେ ଅଛ, ବର୍ଡରକୁ ନ ଯାଇକି ଆଖପାଖ ସହରରେ ରୁହ, ଏମ୍ଇଏ ତାର ଟିମ୍ ନେଇକି ତମକୁ ଇଭାକୁଏସନ କରିକି ସେପଟକୁ ଆଣିବ, ଭିସାର ଦରକାର ନାହିଁ, ଟେଷ୍ଟ କୌଣସି ଦରକାର ନାହିଁ। ଆଉ ମୁଁ କହିବାକୁ ଚାହୁଁଛି କେବଳ ଯେ ଯୋଉ ପୋଲାଣ୍ଡ, ହଙ୍ଗେରୀ, ସ୍ଲୋଭାକିଆ ଆଉ ଏଗୁଡା ନାହିଁ, ନୂଆ ରୁଟ୍ ମଧ୍ୟ ବାହାର କରାଯାଇଛି, ଯେମିତିକି ମାଲଟୋଭାରେ ନୂଆ ପୋଷ୍ଟ ଆରମ୍ଭ ହଉଛି, ଆଉ ସେମାନେ ସେଇଠୁ ବୁଦାପେଷ୍ଟକୁ ଆସିବେ। ତେଣୁ ଗୋଟେ ଏଲାବୋରେଟ୍ ପ୍ଲାନ ମୋଦି ସରକାର କରିଛନ୍ତି, ଆଉ ପ୍ରତି 24 ଘଣ୍ଟାରେ ସେଟାକୁ ଅପଡେଟ୍ କରାହଉଛି, ତେଣୁ କୌଣସି ପ୍ୟାନିକ୍ ହବା ଦରକାର ନାହିଁ, କିନ୍ତୁ ଧ୍ୟାନ ରଖନ୍ତୁ ଯେ ଏଇଟା ଗୋଟେ ୱାର୍ ଜୋନ୍ରେ ବିପଦ ଅଛି, ତେଣୁ ଖଣ୍ଡେ ହାତ ମାପି ଚାଖଣ୍ଡେ ଚାଲିବା, ଏବଂ ନିହାତି ଭାବରେ ଭାରତ ସରକାର ପ୍ରତିଟି ଭାରତୀୟ ନାଗରିକଙ୍କୁ ସୁରକ୍ଷାର ସହିତ ଆଣିବ, ଚିନ୍ତା କରିବାର ନାହିଁ। ନିବେଦିତା ମ୍ୟାଡମ୍, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ପ୍ରଶ୍ନ ମୁଁ ପ୍ରଥମେ ପଚାରୁଥିଲି ଆପଣଙ୍କୁ, ଯେଉଁ ଜାଗାରେ ଆପଣଙ୍କ ଝିଅ ଅଛନ୍ତି, ଲକ୍ଷ୍ମୀପ୍ରିୟା ମ୍ୟାଡମ୍ ମଧ୍ୟ ଆପଣଙ୍କ ପାଖରେ ବସିଛନ୍ତି, କାର୍କିଭରେ ଉଭୟ ଗୋଟିଏ ଜାଗାରେ ଅଛନ୍ତି ନା ଅଲଗା ଅଲଗା ଅଛନ୍ତି? ଆଜ୍ଞା, ଅଲଗା ଅଲଗା ଅଛନ୍ତି ସାର୍। ଆଚ୍ଛା, ଯେଉଁ ଆପଣ ଲାଷ୍ଟ ଟାଇମ୍ କଥା ହେଇଥିଲେ ସନ୍ଧ୍ୟାରେ କହୁଛନ୍ତି, ସେଠି ପାଣି ସୁବିଧା, ଖାଇବା ପିଇବା ସୁବିଧା, ଏସବୁ ସୁବିଧା ପହଞ୍ଚୁଛି ନା ପହଞ୍ଚି ପାରୁନି? ନା ନା ଆଜ୍ଞା, ଆଜି ସକାଳେ ବି ଝିଅ କହୁଥିଲା ଆଣିକିରି କଣ କେକ୍ ଫେକ୍ ଦେଇଥିଲେ, ଏବେ ପୁଣି କଣ ରୋଲ ପୋଲ ଆଣିକି ଦେଇଛନ୍ତି, ଆଉ ସେ କହିଲା ଝିଅ ପାଖରେ ବି କିଛି ଖାଇବା ଜିନିଷ ଥିଲା, ତ ସେ ମନା କରୁଥିଲା, ନାଇଁ ମୋ ପାଖରେ ଅଛି, ଆପଣ ଅଲଗା କାହାକୁ ବି ଦିଅନ୍ତୁ, ସେମାନେ ଜବରଦସ୍ତି କିନ୍ତୁ ଖାଇବାକୁ ଦେଇଛନ୍ତି। ଆଚ୍ଛା, ଯୋଉଠି ସେ ଆପଣଙ୍କ ଝିଅ ଅଛନ୍ତି ସେଠି ଓଡ଼ିଆ ପିଲା ଅଛନ୍ତି, ସେ କଥା କିଛି କଥାବାର୍ତ୍ତା କରିଛନ୍ତି ଯେ ଯେମିତି ବିଭିନ୍ନ ଜାଗାରେ ମେଡିକାଲ ପଡୁଛନ୍ତି ପାଖ, କୁହାଯାଉଛି ଯେ ଓଡ଼ିଶାର ବହୁତ ପିଲା ଅଛନ୍ତି, ଆପଣଙ୍କ ଝିଅ ଯୋଉଠି ଅଛନ୍ତି ଯୋଉ କାର୍କିଭର ଯୋଉ ଜାଗାରେ ରେଲୱେ ଷ୍ଟେସନ ତଳେ, ସେଠି ଆଉ ଓଡ଼ିଆ ପିଲା ମଧ୍ୟ ଅଛନ୍ତି? ହଁ ଆଚ୍ଛା, ହଁ ଓଡ଼ିଆ ପିଲା ବି କିଛି ଅଛନ୍ତି, ଆଉ ଆମର ମାନେ ଇଣ୍ଡିଆର ବହୁତ ତାର ସୀତାକାନ୍ତ ବାବୁ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସେ କହୁଛନ୍ତି ଯେ ବ୍ୟସ୍ତ ନ ହେବା ପାଇଁ କି ଏବଂ ଧୈର୍ଯ୍ୟ ଧରିକି ରହିବା ପାଇଁ ସେ ପରାମର୍ଶ ଦେଉଛନ୍ତି, ଆପଣମାନେ ମଧ୍ୟ ବ୍ୟସ୍ତ ହେବେ ନାହିଁ। ଇଣ୍ଡିଆନ ଏମ୍ବାସି ଯୋଉ ଆଡଭାଇଜରି ଜାରି କରିଛି ସେ ବାବଦରେ ତ ଆପଣ ଅବଗତ ଥିବେ, ତଥାପି ମୁଁ ଆପଣଙ୍କୁ ଦୁଇ ଲାଇନ୍ ପଢ଼ିକି ଶୁଣେଇ ଦେଉଛି, ଆପଣ ଯେତେବେଳେ ନେକ୍ସଟ ଟାଇମ୍ କଥା ହେବେ ଆପଣଙ୍କ ଝିଅଙ୍କ ସହିତ ସେ ବାବଦରେ ମଧ୍ୟ କହିଦେବେ, କାରଣ ଏକଥା ମଧ୍ୟ ଆଶଙ୍କା କରାଯାଉଛି ଯେ ରେଲୱେ ଷ୍ଟେସନରେ ବହୁତ ଗହଳି ହେବ ଏବଂ ତାକୁ ଦେଖିକି ସେଠି ଆଗ୍ରେସିଭ ବିହେଭିଅର ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ଏବଂ 2-3 ଜିନିଷ ଇଣ୍ଡିଆନ ଏମ୍ବାସି ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ କହିଛି। ପ୍ରଥମ କଥା ହେଉଛି ଯେ ସେ କହିଛନ୍ତି ଯେ ୱି ସିନ୍ସିୟରଲି ରିକ୍ୱେଷ୍ଟ ଅଲ୍ ଇଣ୍ଡିଆନ ନ୍ୟାସନାଲ ଷ୍ଟୁଡେଣ୍ଟସ୍ ଟୁ ରିମେନ୍ କାମ୍, ପିସ୍ଫୁଲ୍ ଆଣ୍ଡ ୟୁନାଇଟେଡ୍, ଏ ଲାର୍ଜ କ୍ରାଉଡ୍ କ୍ୟାନ୍ ବି ଏକ୍ସପେକ୍ଟେଡ୍ ଆଟ୍ ଦ ରେଲୱେ ଷ୍ଟେସନ୍ସ, ଦେୟାରଫୋର୍ ଇଟ୍ ଇଜ୍ ଆଡଭାଇଜ୍ ଦାଟ୍
ऑल द इंडियन स्टूडेंट्स रिमेन पेशेंट कंपोज एंड स्पेशली नॉट टू एग्जिबिट एग्रेसिव बिहेवियर्स व्हाइल एट द रेलवे स्टेशंस ए बाबद आपन कथा हेबे जेते बेले आपन नेक्स्ट टाइम कथा हेबे आपन झियों सहित जहाँ जहाँ परामर्श इंडियन एम्बेसी दौछि ताकु केमिति पालन करिवे धैर्य सहित रहिबे एवं गोटिए जगार यूनाइटेड होइ रहिबे आपण पाखरे मध्ये लक्ष्मीरे मैडम अछन्ति एबे आउ थरे जेते बेले हां कोंदु कोंदु आज्ञा हां लक्ष्मी मेट्रो रे 15 मिनिट लागुतला आज्ञा जेते बेले मेट्रो चलतला 15 मिनिट लागुतला मेट्रो रे अच्छा एबे त से माने मेट्रो भितरे रही चंती से मेट्रो बंद अछि बंद अछि नै अत्यावश्यक सामग्री पाखरे रखि चंती जेमती खाद्य सामग्री कथा होंतु पानी होउ ए सब जिंस मिलु जे सुविधा रे ना मिलुनी मिलु छि सर पाखरे रखि चंती से माने किछि ठीक अछि म आसीबे आपन पाको आउथरे सीतागंध गुरु जते बेले हां हां म आपन पाको आउथरे आसु छी सीतागंध बाबू आपन को कहिबे विस्तृत भाबरे जो ज्योग्राफिकल लोकेशन दृष्टि रु सीतागंध बाबू जो कथा आपन एबे किसम पूर्व रु कहुतले जे मालडोभा अछि सेठी रोमानिया अछि ए सब जगह उडी को जा को दायित्व दिया जाय छी चार केंद्र मंत्री को दायित्व दिया जाय छी पोलैंड हो किमा ए स्लोवाकिया हो एठी के चार मंत्री को दायित्व दिया जाय छी ता सहित जो माने विशेष करी ओडिया पिला कोई जगार सबुठ अधिक थांती एवं सेमाने केमिति सुरक्षित जगा को आसिकी सेठु इवाक्युएट हेबे ए बाबद टिके आपण जो माने हमरो अछंती अभिभावक मान अछंती तांको टिके बुझै कहिबे कि मोर जहा अनुमान आउ मोर जहा इन्फॉर्मेशन मते मिली छि खार्किव रीजन ने सबुठ अधिक इंडियन स्टूडेंट अछंती सेठी जे तांगर नेशनल यू नो मेडिकल साइंस यूनिवर्सिटी छि सेठी सबुठ अधिक इंडियन स्टूडेंट पढंती अराउंड 4-5,000 स्टूडेंट सेठी पढुथिले तेणु सेटा बर्तमान अंडर डिस्ट्रक्शन अंडर अटैक बहुत क्षयति भी किंतु गोटे रे ऑफ होप आसी आज एवं जो यूक्रेन अथॉरिटी एवं मॉस्कोर अथॉरिटी भितर गोटे चली डिस्कशन बेलारस बॉर्डर रे तेणु मत लगुच टे शांत परिवेश आसुची पर्टिकुलरली खैरेव आउ कीव रे बैन लिफ्ट हो गला टे शांत परिवेश नॉर्मल से आसुची आउ एबे जा इन्फॉर्मेशन मिलुछि जे यूक्रेन एयरलाइंस जदियो तार एयर ऑपरेशन बंद करिछि किंतु यूक्रेन एयरलाइंस ट्रेन अरेंज करुछि केमिति इवैक्युएशन करिव से माने इंटरनली हेल्प करुछि लोकंकु वेस्टर्न बॉर्डर को जिबा पई पश्चिम दिगा को जिबा पई कारण ईस्टर्न टा ऑलरेडी डिस्ट्रॉयड आउ अंडर अटैक तेनु वेस्टर्न बॉर्डर को से माने कहउछि वेस्टर्न बॉर्डर जे देखि ऑलमोस्ट नो जहा कहिले जे 12-13 घंटा लागुछि मोर जहा अनुमान जदि हंगेरी को जीवा को चाहिबे पर्टिकुलरली हंगेरी आम सहित बहुत भल संपर्क अछि से माने मोस्टली हंगेरी टा गोटे हब हब जो कि एयर ऑपरेशन बेसी हब तो हंगेरी बॉर्डर को जदि जीवे आई थिंक खैरेब्रु सेटा ऑलमोस्ट 7-8 घंटार ड्राइव मु जहा अनुमान करूछि किंतु एटा लंबा रास्ता किंतु एमईर जो एडवाइजरी अछि जे तमे माने वेस्टर्न बॉर्डर को जाओ जे जो पॉइंट गुडा ओपन कराइ छि जेमति कि यू नो मालडोवा रोमानिया हंगेरी स्लोवाकिया इवन पोलैंड एरिया गुडाक इंडियन एम्बेसी तांको सहित कंटाक्ट करिछि इंडियन अथॉरिटी तांको सहित टच रे अछन्ति एवं स्पेशल अरेंजमेंट हेछि बॉर्डर रे इवन हंगेरी चाहुनी भिसा दरकार हबनी डायरेक्ट बिना भिसा रे से माने स्टूडेंट माने जाई परे किंतु मु कहिया कथा जदियो अन्य देश माने राज्य आम सहित भल संपर्क करि से माने विलिंग औछन्ति नबा पई किंतु यूक्रेन साइड बॉर्डर रे बहुत टेंशन अछि इमेजिन करंतु युद्ध क्षेत्र चली छि 4 lakh refugee बर्तमान यूरोप को पसी सारे obviously यूक्रेन साइड बॉर्डर रे टेंशन अछि बहुत लंबा लाइन लागिछि भीड़ रहिछि तेणु एटा को लक्ष्य करी वैदेशिक मंत्रालय एबे आज संध्या रे कहिछि जे स्टूडेंट माने सेठी को सुविधा देखि धीरे धीरे जानतु धैर्य ही गोटे मात्र उपाय धैर्य रखंतु निकटतर से जो टाउन रे बॉर्डर रो निकट ऑफ टाउन रे रुहंतु सेठी जाई केमती अरेंजमेंट करी कि बॉर्डर को जिबे बॉर्डर पोस्ट को जिबा दरकार नै एमए सहित टच रे रहिबे एवं एमए तांकू बस पठै कि सेठू इवैक्युएट करी कि एयरपोर्ट को नबो कारण लंबा लाइन लागी छि बॉर्डर पोस्ट रे जोठी कि अशांत अछि ओबवियस निश्चित भाबरे जो अभिभावक अछन्ते हम सहित आपन कथा से सुनुथिबे एवं सेही अनुसार से तांका
ପିଲାଙ୍କୁ ସେହି ପରାମର୍ଶ ଦେବେ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ କହୁଥିଲେ ଏଇଠି ଯେ କଥାବାର୍ତ୍ତା ଆରମ୍ଭ ହୋଇଛି, ଗୋଟେ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ବାଟ ବାହାରିବ, ଯୁଦ୍ଧ ଟଳିବ। କିନ୍ତୁ କିଛି ସମୟ ପୂର୍ବରୁ ଏଇଠି ରୟଟର୍ର ଏକ ଖବର ଆସିଥିଲା ଯେଉଁଠି ରଷିଆର ଡିଫେନ୍ସ ମିନିଷ୍ଟ୍ରି ନ୍ୟୁକ୍ଲିୟର୍ ମିସାଇଲ୍ କଥା କହୁଛନ୍ତି ଯେ ସେମାନେ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଇଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ପରମାଣୁ ଆଟାକ୍ ହୋଇପାରେ ଏମିତି ଚର୍ଚ୍ଚା ମଧ୍ୟ ଜାତୀୟ ଗଣମାଧ୍ୟମରେ ହେଉଛି। ଦେଖନ୍ତୁ, ପରମାଣୁ ଅସ୍ତ୍ରଟା ହେଉଛି ଗୋଟେ ସ୍ପେଶାଲ ୱେପନ, ସେଇଟା ପଟାକା ନୁହେଁ, ତାଳ ଫଟକା ନୁହେଁ, ଭିଡ଼ି ଆଣିକି କୋଉଠି ଫୁଟେଇ ଦବ। ଆଉ ରଷିଆ ମତେ ଲାଗୁଛି ଡେଫିନେଟଲି ଗୋଟେ, ଯଦିଓ ଆଗ୍ରେସିଭ ପୋଷ୍ଟର ଅଛି, ରଷିଆ ଗୋଟେ ରାସନାଲ ଆକ୍ଟର ଇଣ୍ଟରନ୍ୟାସନାଲ ପଲିଟିକ୍ସ, ସେ ଭଲରେ ଜାଣିଛି ପରମାଣୁ ଅସ୍ତ୍ରର କ୍ଷମତା କେତେ। ମତେ ଲାଗୁନି ରଷିଆ ଯୋଉ ନ୍ୟୁକ୍ଲିୟର କଥା କହୁଥିଲେ, ପୁତିନ ଯୋଉ ନ୍ୟୁକ୍ଲିୟର ୱେପନ କଥା କହୁଛନ୍ତି ଏବେ, ସେଇଟା ୟୁକ୍ରେନକୁ ଟାର୍ଗେଟ କରିକି କହୁନାହାନ୍ତି, ସେ ଆକ୍ଚୁଆଲି ଟାର୍ଗେଟ କରୁଛନ୍ତି ଆମେରିକା ଆଉ ନେଟୋ ଫୋର୍ସ। କାରଣ ଆମେରିକା ଆଉ ନେଟୋ ଫୋର୍ସେସ୍ ମଧ୍ୟ ପରମାଣୁ ଅସ୍ତ୍ର ୟୁରୋପରେ ବି ଖଞ୍ଜିକି ରଖିଛନ୍ତି, ଯେମିତିକି ବେଲଜିୟମରେ ଅଛି, ଜର୍ମାନୀରେ ଅଛି, ଇଟାଲୀରେ ଅଛି, ଟର୍କିରେ ଅଛି, ଏଇସବୁ କଣ୍ଟ୍ରିରେ ଆମେରିକାର ୱେପନ୍ସ ମଧ୍ୟ ଅଛି। ତେଣୁ ନେଟୋ ବି ସେଇଠି ସକ୍ରିୟ ହୋଇଛି, ନେଟୋର ଏୟାରଫୋର୍ସ ବି ସେଇଠି ପଇଁତରା ମାରୁଛି। ତେଣୁ ରଷିଆ ଭାବୁଛି ଯେ ହୁଏତ ନେଟୋ କାଳେ ଇଣ୍ଟରଫିୟର କରିବ, ତାହେଲେ ଏତିକି କୁହାଯାଇପାରିବ ଯେ ରଷିଆର ଏଇ ଯୋଉ ଷ୍ଟ୍ରାଟେଜି, ଇଏ କେବଳ ନାଟୋ ଏବଂ ଆମେରିକାକୁ ନାଲି ଆଖି ଦେଖେଇବା ପାଇଁ, ଆଉ କିଛି ନୁହେଁ। ଡେଫିନେଟଲି ଏଇଟା କେବଳ ନାଟୋ ଆର୍ ଆମେରିକାକୁ ଦବାଉ ଡାଲିବା ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି, ହୁଏତ କାଳେ ଆମେରିକା ଇଣ୍ଟରଫିୟର କରିବ ସେଇଥିରେ, କାଳେ ନାଟୋ ଫୋର୍ସେସ୍ ଆଡଭାନ୍ସ। ସେଇଥିପାଇଁ ଆଉ ଗୋଟେ ଡିମାଣ୍ଡ ହଉଛି ରଷିଆର ସଦାବେଳେ, ଯେ ରଷିଆ ଚାହୁଁଥିଲା ଆଉ ସବୁବେଳେ ପ୍ରେସର କରୁଥିଲା ଯେ ନେଟୋ ଆଉ ଆମେରିକା ତାର ନ୍ୟୁକ୍ଲିୟର ୱେପନ୍ସ ଇଷ୍ଟର୍ନ ୟୁରୋପରୁ ହଟାଇକି ନେଇଯାଉ। ତେଣୁ ଏଇଟା ଗୋଟେ ଚାନ୍ସ, ମୌକା ମିଳିଛି ରଷିଆକୁ ବାର୍ଗେନିଂ କରିବା ପାଇଁ, ବୋଧ ହୁଏ ନିହାତି ଭାବରେ ଏଇ ଯୋଉ ଆଜିର ସନ୍ଧି ଚାଲିଛି, ସନ୍ଧି ବାର୍ତ୍ତା ଚାଲିଛି, ସେଇଥିରେ ନିହାତି ଭାବରେ ଏଇଟା ଗୋଟେ ପଏଣ୍ଟ ରହିବ, ରଷିଆର ଡିମାଣ୍ଡ ରହିବ, ସର୍ତ୍ତ ରହିବ ଯେ ଆମେରିକା ଆଉ ନେଟୋ ଫୋର୍ସେସ୍ ତାଙ୍କର ଫୋର୍ସେସ୍ ୱିଡ୍ର କରନ୍ତୁ, ଆଉ ତାପରେ ହୁଏତ ରଷିଆ ସେଇଠି ଶାନ୍ତି ଆଣିବେ। ରଷିଆ ମଧ୍ୟ ସେୟା ଚାହୁଁଛି ଯେ ୟୁକ୍ରେନ୍ ସରେଣ୍ଡର କରୁ, ତାପରେ କଥାବାର୍ତ୍ତା ଆଗେଇବ, ଆମେ ଆଶା କରିବା ମଧ୍ୟ ସେୟା ହେବ। କିନ୍ତୁ ଲାଷ୍ଟ କ୍ୱେଶ୍ଚନ ଜାଣିବା ପାଇଁ ଚାହୁଁଛି ସଞ୍ଜୟ ବାବୁ ଆପଣଙ୍କ ପାଖରୁ, ଏଇଠି ଓଡ଼ିଆ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କ ପରିବାର ବର୍ତ୍ତମାନ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତା, ଆପଣ ମଧ୍ୟ କହୁଥିଲେ ପରିବାର ସହିତ ରହୁଥିଲେ, ଆପଣଙ୍କ ପିଲା ମଧ୍ୟ ସେଠି ପାଠ ପଢ଼ୁଥିଲେ, ତ ଏଇଠି ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ବିଶେଷ କରିକି ଓଡ଼ିଶାର ପିଲା, ସେମାନଙ୍କ ପରିବାରକୁ ଆପଣ କ'ଣ କହିବା ପାଇଁ ଚାହିଁବେ? ସାର୍, ମୁଁ କ'ଣ କହିବାକୁ ଚାହୁଁଛି, ଓଡ଼ିଶାରେ ଅର୍ ଭାରତବର୍ଷ ଯେତେ ଛୁଆ ଅଛନ୍ତି, ରଫଲି 18,000 ସମ୍ ଷ୍ଟୁଡେଣ୍ଟ, ଯେମିତି ସାର୍ କହିଲେ ଯେ ଖାରକୋବରେ ମ୍ୟାକ୍ସିମମ୍ 4,000-5,000 ଛୁଆ ଅଛନ୍ତି, ଏବେ ତିନିଟା ଜାଗାରେ ରାସ୍ତା ଖୋଲା ଅଛି, ଯେ ଓଡ଼ିଶା ବୋଲି ଗୋଟେ ସିଟି ଅଛି ଯେଉଁଠି କି ମେଡ଼ିକାଲ କଲେଜରେ ଛୁଆମାନେ ବହୁତ ପଢ଼ୁଛନ୍ତି, ସେ ରାସ୍ତା ମାଲଦୋବା ଇଜ୍ ଓନ୍ଲି 150 km। ସୋ ସେମାନେ ମାଲଦୋବାକୁ, ମାଲଦୋବା ରୁଟ୍କୁ ଚୁଜ୍ କରିପାରିବେ। କିଭ୍ର ପିଲାମାନେ ଆଜି ଅଲରେଡ଼ି ସ୍ପେଶାଲ ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି ଦିନ ଗୋଟେ ବେଳୁ, ଆଣ୍ଡ ଅଲରେଡ଼ି 10 ଟ୍ରେନ୍ ଯାଉଛି। କିଭ୍ର ଛୁଆମାନେ ଯାଉଛନ୍ତି ଲୁଭୋଭ, ଲୁଭୋଭର ଏମିର ଷ୍ଟେସନ୍ ଅଛି, ଯାହା ସାର୍ କହୁଥିଲେ ଯେ ସେଠି ସେମାନେ କ୍ଲିୟର କରୁଛନ୍ତି। ନେପ୍ରପ୍ରତସ୍କ ଆଣ୍ଡ ବିନିସା, ସେମାନେ ବି ଜାପତ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁକ୍ରେନକୁ ଯାଉଛନ୍ତି। ଯେଉଁମାନେ ଯେଉଁ ରୁଟ୍ ପାଉଛନ୍ତି ଇମିଡିଏଟଲି ୱେଟ୍ କରିବା କଥା ନୁହେଁ, ଏକ୍ସେପ୍ଟ ଖାରକୋବ, କାରଣ ଖାରକୋବରେ ବହୁତ ରିସ୍କ ଅଛି ଏବେ ବାହାର ଛୁଆ ବାହାରିବା ପାଇଁ। ଦେ ଶୁଡ୍ ଫଲୋ ଦ ଇନ୍ଷ୍ଟ୍ରକ୍ସନ୍ ଫ୍ରମ୍ ଇଣ୍ଡିଆନ୍ ଆମ୍ବାସି କ୍ଲିଅରଲି, କିନ୍ତୁ ଅଦର୍ ସିଟିର ପିଲାମାନେ ଖାଲି ଇଣ୍ଡିଆନ୍ ଆମ୍ବାସି ଉପରେ ଡିପେଣ୍ଡ ନ କରିକି କୌଣସି ରିଲାଏବୁଲ୍ ରୁଟ୍ ପାଉଛନ୍ତି, ସ୍ପେଶାଲି ଓଡ଼ିଶା ପରାମର୍ଶ ଦେଉଛନ୍ତି ଯେଉଁମାନେ ଓଡ଼ିଶାର ପିଲାମାନେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ପରାମର୍ଶ କାମ ଦେବ ଆମେ ଏହା ଭାବୁଛୁ, ଏବଂ ତାଙ୍କ ଅଭିଭାବକମାନେ ମଧ୍ୟ ସାନ୍ତ୍ୱନା ପାଇବେ, ଆଶ୍ୱସ୍ତ ହେବେ ଆପଣଙ୍କ କଥା ଶୁଣି ସାରିଲା ପରେ। ଆମେ ସାରିବା, ସମୟ ସରିଛି, ପ୍ରଶ୍ନକାଳକୁ ସାରିବା। ଆମ ସହିତ ଯେଉଁମାନେ ଯୋଗ ଦେଇଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପ୍ରଶ୍ନକାଳକୁ ସାରିବା, କିନ୍ତୁ ତା ପୂର୍ବରୁ ଏଇଠି କେନ୍ଦ୍ର ସରକାରଙ୍କ ଏଇ ଯେଉଁ ପଦକ୍ଷେପ ଅପରେସନ୍ ଗଙ୍ଗା, ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, 1400 ପିଲା ଆସିସାରିଲେଣି, ଏବଂ ଅନ୍ୟ 4 ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ ୟୁକ୍ରେନର ବର୍ଡ଼ରକୁ ଯିବେ, ଅନ୍ୟ ରାଷ୍ଟ୍ରକୁ ଯିବେ, ଏବଂ ସେଇଠି ଯେଉଁମାନେ ଯାଇ ପହଞ୍ଚୁଛନ୍ତି ଭାରତୀୟ ପିଲାମାନେ, ସେମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାଥମିକତା ଦେବେ।